କ'ଣ ଆପଣ ଜାଣିଛନ୍ତି କି ବେଳେବେଳେ ଆପଣ ଯେଉଁ କଥା ଭାବୁଥିବେ ଆପଣଙ୍କ ସହିତ ଠିକ୍ ସେଇ କଥା ହିଁ ହେଉଥିବ। ବଡି ଲାଙ୍ଗୁଏଜ ଦେଖିକି ଆମେ ଅନ୍ୟର ମନ କଥା ବି ଜାଣିପାରିବା। ଏମିତି ଗୋଟେ ରୋଗ ଅଛି, ଯଦି ସେ ରୋଗ ଆପଣଙ୍କୁ ହୁଏ ତାହେଲେ ଆପଣଙ୍କ ବ୍ରେନ୍ର ମେମୋରି ପାୱାର ବଢ଼ିଯିବ। କେଉଁ ଲୋକ କେଉଁ ପ୍ରକାର ହୋଇଥାନ୍ତି ଆମେ କେମିତି ଜାଣିବା? ତ ଏମିତି କିଛି ସାଇକୋଲୋଜିକାଲ ଫ୍ୟାକ୍ଟ ଆଜି ମୁଁ ଆପଣଙ୍କ ପାଇଁ ନେଇଆସିଛି, ଯାହାକୁ ଜାଣିବା ଆପଣଙ୍କ ନିହାତି ଜରୁରୀ। ଚାଲନ୍ତୁ ଡେରି ନକରି ଭିଡ଼ିଓ ଫଟାଫଟ ଷ୍ଟାର୍ଟ କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରୁ କିଛି ଶିଖିବାକୁ ପାଉଛନ୍ତି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ଫ୍ୟାକ୍ଟ ନମ୍ବର 1, ଆପଣମାନେ ଜାଣିଛନ୍ତି କି ଯଦି ଆପଣଙ୍କ ମନରେ କୌଣସି ରୋଗର ଟିକେ ବି ଡର ଥାଏ ତାହେଲେ ଆପଣଙ୍କ ମସ୍ତିଷ୍କ ଆପଣଙ୍କ ଶରୀରରେ ସେହି ରୋଗର ଲକ୍ଷଣ ଉତ୍ପନ୍ନ କରିଦେଇଥାଏ। କାହିଁକି ନା ଆମର ମସ୍ତିଷ୍କ ଏତେ ଶକ୍ତିଶାଳୀ ହୋଇଥାଏ କି ଏହା ଯେକୌଣସି ବି ରୋଗକୁ ଭଲ କରିଦିଏ କିମ୍ବା ଯେକୌଣସି ରୋଗକୁ ବି ଉତ୍ପନ୍ନ କରିଦିଏ। ତ ଫ୍ୟାକ୍ଟ ନମ୍ବର 2, ଜଣେ ବ୍ୟକ୍ତିର ବଡି ଲାଙ୍ଗୁଏଜ ଦେଖିକି ତାର ମନର କଥା ଜାଣନ୍ତୁ। ଯଦି କେହି ଆପଣଙ୍କ ଆଗରେ ଅସଲି ହସ ହସିଥାଏ ତାହେଲେ ସେ ହସରେ ତାର ଫେସ୍ର ପ୍ରତ୍ୟେକ ପାର୍ଟ ସାମିଲ ହୋଇଥାଏ। ଏଥିରୁ ଏ କଥା ଜଣାପଡ଼ିଥାଏ କି ସାମ୍ନାବାଲା ସତରେ ଆପଣଙ୍କ କଥାରେ ହସୁଛି ନା ଆପଣଙ୍କ ମନ ବୁଝିବା ପାଇଁ ଖାଲି ଆକ୍ଟିଂ କରୁଛି। କିନ୍ତୁ ଯେତେବେଳେ କିଏ ନକଲି ହସ ହସିଥାଏ ତାହେଲେ ସେ ହସରେ କେବଳ ତାର ଓଠ ହିଁ ସାମିଲ ହୋଇଥାଏ। ଏହାଦ୍ୱାରା ଜଣାପଡ଼ିଥାଏ କି ସାମ୍ନାବାଲା ଆପଣଙ୍କ କଥାରେ ଖୁସି ନାହିଁ, ଖାଲି ଆପଣଙ୍କ ମନ ବୁଝିବା ପାଇଁ ହସୁଛି ଏବଂ ତାର ମନରେ ଆଉ କିଛି ଚାଲିଛି। ତ ଫ୍ୟାକ୍ଟ ନମ୍ବର 3, ଆପଣମାନେ ମ୍ୟୁଜିକ୍ ଶୁଣିବାକୁ ପସନ୍ଦ କରନ୍ତି କି? ତାହେଲେ ଆପଣ କେଉଁ ପ୍ରକାର ମ୍ୟୁଜିକ୍ ଶୁଣିବାକୁ ପସନ୍ଦ କରନ୍ତି? କ'ଣ ଆପଣମାନେ ଜାଣିଛନ୍ତି କି ଆପଣ ଯେଉଁ ପ୍ରକାର ମ୍ୟୁଜିକ୍ ଶୁଣିଥାନ୍ତି ଆପଣ ଦୁନିଆକୁ ସେହି ନଜରରେ ଦେଖିଥାନ୍ତି। ସେଥିପାଇଁ ବହୁତ ପ୍ରକାର ସୋସିଆଲ ମେସେଜ ସଙ୍ଗୀତ ତଥା ଗୀତିନାଟ୍ୟ ଦ୍ୱାରା ଦେଖାଯାଇଥାଏ। ତ ଫ୍ୟାକ୍ଟ ନମ୍ବର 4, ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ହାଇପରଥିମେସିଆ ଏପରି ଏକ ମାନସିକ ରୋଗ ଯାହାଦ୍ୱାରା ଏହି ରୋଗରେ ପୀଡ଼ିତ ବ୍ୟକ୍ତିର ମେମୋରି ପାୱାର ବହୁତ ତେଜ ହୋଇଯାଇଥାଏ। ଏହାଦ୍ୱାରା ସେମାନଙ୍କ ଜୀବନରେ ଘଟୁଥିବା ପ୍ରତ୍ୟେକ ଘଟଣାକୁ ଗୋଟି ଗୋଟି କରି ସେମାନେ ସହଜରେ ଏବଂ ବହୁତ ଦିନ ପର୍ଯ୍ୟନ୍ତ ମନେ ରଖିଦେଇଥାନ୍ତି। ଦୁନିଆରେ କେବଳ 25 ଜଣ ବ୍ୟକ୍ତି ଏହି ମାନସିକ ରୋଗରେ ପୀଡ଼ିତ ଅଛନ୍ତି। ତ ଫ୍ୟାକ୍ଟ ନମ୍ବର 5, ସାଇକୋଲୋଜି ଅନୁସାରେ ଆପଣ ଯଦି ଅଧିକ ସାଇକୋଲୋଜି ଜାଣିଛନ୍ତି ତାହେଲେ ଆପଣଙ୍କର ସକ୍ସେସ୍ ହେବାର ଚାନ୍ସ 70% ବଢ଼ିଯାଏ, ଯାହାଦ୍ୱାରା ଆପଣଙ୍କର ମନପସନ୍ଦର କାମ ଆପଣ ଜଲ୍ଦି ପୁରା କରିଥାନ୍ତି। ତ ଫ୍ୟାକ୍ଟ ନମ୍ବର 6, କ'ଣ ଆପଣମାନେ ଜାଣିଛନ୍ତି କି ସାଇକୋଲୋଜି ଅନୁସାରେ ଯଦି 2 ଜଣ ବ୍ୟକ୍ତି ବହୁତ ଦିନରୁ ଏକାଠି ରହୁଛନ୍ତି ତାହେଲେ ସେମାନଙ୍କ ବ୍ରେନ୍ ରିଲେସନସିପ୍ ଷ୍ଟ୍ରଙ୍ଗ ହୋଇଯାଇଥାଏ, ଯାହାଦ୍ୱାରା କି ବେଳେବେଳେ ସେମାନେ ଗୋଟିଏ ଶବ୍ଦର ଉଚ୍ଚାରଣ କରିଦେଇଥାନ୍ତି। ତ ଫ୍ୟାକ୍ଟ ନମ୍ବର 7, ଗୋଟିଏ ପରୀକ୍ଷା ଦ୍ୱାରା ଦେଖାଯାଇଛି ଯେ ଯଦି କୌଣସି ବ୍ୟକ୍ତି ଫ୍ରିରେ ବସିଛି ଏବଂ ତାର ଆଗରେ ଆଉ ଜଣେ ବ୍ୟକ୍ତି ମୋବାଇଲ ୟୁଜ୍ କରୁଛି ତାହେଲେ ତାର ବି ମୋବାଇଲ ଆଡ଼କୁ ଆକର୍ଷିତ ହେବାର ଚାନ୍ସ 90% ଥାଏ। ତ ଫ୍ୟାକ୍ଟ ନମ୍ବର 8, କ'ଣ ଆପଣମାନେ ଜାଣିଛନ୍ତି କି ସାଇକୋଲୋଜି ଅନୁସାରେ ଯଦି ଆପଣ ଆପଣଙ୍କର କୌଣସି ପ୍ଲାନ୍କୁ କାହାକୁ କହିଦିଅନ୍ତି ତାହେଲେ ସେ ପ୍ଲାନ୍ ଫୁଲଫିଲ୍ ହେବାର ସମ୍ଭାବନା କମ୍ ହୋଇଯାଇଥାଏ। ତେଣୁ କୌଣସି ବି କାମ ଆପଣଙ୍କର ଫୁଲଫିଲ୍ ନ ହେବା ଯାଏ କାହାକୁ କୁହନ୍ତୁ ନାହିଁ। ଫ୍ୟାକ୍ଟ ନମ୍ବର 9, ଆପଣମାନେ ସମସ୍ତେ ଜାଣିଛନ୍ତି କି ବ୍ରେନ୍ ଏବଂ ମାଇଣ୍ଡ ଅଲଗା ଜିନିଷ ହୋଇଥାଏ, କିନ୍ତୁ ସାଇଣ୍ଟିଷ୍ଟମାନେ ଆଜି ପର୍ଯ୍ୟନ୍ତ ପତା ଲଗାଇ ପାରିନାହାନ୍ତି କି ମନ ଶରୀରର କେଉଁ ପାର୍ଟରେ ଥାଏ। ତ ଫ୍ୟାକ୍ଟ ନମ୍ବର 10, ସାଇକୋଲୋଜି ଅନୁସାରେ ମହିଳାମାନଙ୍କଠାରେ ମିଛ କହିବାର ପ୍ରକୃତି ପୁରୁଷମାନଙ୍କ ତୁଳନାରେ କମ୍ ଥାଏ। ଯେଉଁଠାରେ ପୁରୁଷମାନେ ଗୋଟିଏ ଦିନରେ 6 ଥର ମିଛ କହିଥାନ୍ତି ସେଠାରେ ମହିଳାମାନେ 3 ଥର ମିଛ କହିଥାନ୍ତି। ସୋ ଫ୍ୟାକ୍ଟ ନମ୍ବର 11, ସାଇକୋଲୋଜି ଅନୁସାରେ ଯେଉଁ ଲୋକ ମୂର୍ଖତାପୂର୍ଣ୍ଣ ପ୍ରଶ୍ନ ଉପରେ ବହୁତ ଜଲ୍ଦି ପ୍ରତିକ୍ରିୟା ଦେଇଥାଏ ସେ ଲୋକ ସ୍ୱଭାବରେ ବହୁତ ବୁଦ୍ଧିମାନ ହୋଇଥାଏ। ଫ୍ୟାକ୍ଟ ନମ୍ବର 12, ସାଇକୋଲୋଜି ଅନୁସାରେ ଯଦି ଆପଣଙ୍କର କାହା ପାଇଁ ଟ୍ରୁ ଫିଲିଙ୍ଗସ୍ ଅଛି ତାହେଲେ ତାହା ସବୁଦିନ ପାଇଁ ରହିବ। ଆପଣ ତାକୁ ଅଧିକ ପସନ୍ଦ ନ କରିପାରନ୍ତି ହେଲେ ତାର କେୟାର ଆପଣ ସବୁଦିନ ନେଇଥାନ୍ତି। ତ ଫ୍ୟାକ୍ଟ ନମ୍ବର 13, ଯେଉଁ ଲୋକମାନେ ଅଧିକ ବୁଦ୍ଧିମାନ ହୋଇଥାନ୍ତି ସେମାନଙ୍କର ଫେଭରାଇଟ୍ କଲର୍ ଅଧିକାଂଶ ବ୍ଲାକ୍ କଲର୍ ହୋଇଥାଏ। ଫ୍ୟାକ୍ଟ ନମ୍ବର 14, ସାଇକୋଲୋଜି ଅନୁସାରେ ରାତିରେ ନିଆଯାଉଥିବା ଡିସିସନ୍ ଗୁଡ଼ିକ ସବୁବେଳେ ସଠିକ୍ ହୋଇଥାଏ, କାରଣ ରାତିରେ ଆମର ଦିମାଗ ବହୁତ ଶାନ୍ତ ହୋଇ ଭାବିଥାଏ। ତେଣୁ କେବେ ରାତିରେ ନିଆଯାଉଥିବା ଡିସିସନ୍ ଉପରେ ସନ୍ଦେହ କରନ୍ତୁ ନାହିଁ, କାରଣ ତାହା ସବୁବେଳେ ସଠିକ୍ ହୋଇଥାଏ। ତ ଫ୍ୟାକ୍ଟ ନମ୍ବର 15, ସାଇକୋଲୋଜି ଅନୁସାରେ ଯେଉଁ ଲୋକମାନଙ୍କୁ ଅଧିକ ରାଗ ଆସିଥାଏ ସେମାନେ ଭିତରୁ ବହୁତ ନମ୍ର ଏବଂ ଇମୋସନାଲ୍ ହୋଇଥାନ୍ତି ଏବଂ ଏଥିସହିତ ଏମାନଙ୍କର ତର୍କ ଶକ୍ତି ବା ସାଇକୋଲୋଜି ପାୱାର ତେଜ ହୋଇଥାଏ ଏବଂ ଏହି ଲୋକମାନେ ବହୁତ ବିଶ୍ୱାସୀ ଏବଂ ଖୋଲା ବିଚାରର ହୋଇଥାନ୍ତି ଏବଂ ଏମାନେ ସିଧାସଳଖ କଥା କହିବା ପସନ୍ଦ କରିଥାନ୍ତି। ଫ୍ୟାକ୍ଟ ନମ୍ବର 16, ମଣିଷ ସବୁବେଳେ ତାର ପଡ଼ୋଶୀ ଏବଂ ଆଖପାଖରେ ରହୁଥିବା ଲୋକମାନଙ୍କ ସହିତ ନିଜକୁ ତୁଳନା କରିବାରେ ଲାଗିଥାଏ। ଏଥିପାଇଁ ସେ ବହୁତ ଦୁଃଖୀ ହୋଇଥାଏ ଏବଂ ଆଉ କିଛି ମାମଲାରେ ସମସ୍ତଙ୍କଠାରୁ ଭଲ ହେବା ପରେ ସାଟିସ୍ଫ୍ୟାକ୍ସନ୍ ଫିଲ୍ କରିଥାଏ। ତ ଫ୍ୟାକ୍ଟ ନମ୍ବର 17, ସକାଳୁ ସକାଳୁ ଆମର ଦିମାଗ ସବୁଠାରୁ ଅଧିକ ଫ୍ରିକ୍ୱେନ୍ସିରେ ରହିଥାଏ। ଯଦି ଏହି ସମୟରେ ଭଲ ଭଲ କଥା କିମ୍ବା କୌଣସି ଭଲ ଭଲ କାମ କରିବାରେ ଲାଗିଯାଏ ତାହେଲେ ତାହା 100% ପୁରା ହେବାର ସମ୍ଭାବନା ଥାଏ। ତ ଫ୍ୟାକ୍ଟ ନମ୍ବର 18, ସାଇକୋଲୋଜି ଅନୁସାରେ ଆପଣ ଯଦି କୌଣସି କାମରେ ବ୍ୟସ୍ତ ରହିଥାନ୍ତି ତାହେଲେ ସେତେବେଳେ ଆପଣ ଖୁସିରେ ରହିଥାନ୍ତି, କାରଣ ସେହି ସମୟରେ ଆମର ଦିମାଗ ନେଗେଟିଭ୍ ଥିଙ୍କିଂ ଗୁଡ଼ିକୁ ଆସିବାକୁ ଦିଏ ନାହିଁ, ଯାହାଫଳରେ କି ଆମେ କିଛି କଥା ଭାବିକି ଦୁଃଖୀ ହୋଇନଥାଉ।
फैक्ट नंबर 19 जो लोक आत्मविश्वास बा सेल्फ कॉन्फिडेंस कम होता है से लोक मैंने अन्य लोक कथारू कमी बाहर करने को बहुत पसंद करते। तो फैक्ट नंबर 20 कौन अपन मैंने जानते कि दुनिया रे 71% झील मैंने केवल पैसा निजर लाइफ पार्टनर को बाछी था।